ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆମେ ଆଜି ରାତି ସାରା ପ୍ରଭୁ ଗଣେଶଙ୍କ ଡେକୋରେସନରେ ବିଜି ଅଛୁ। ରାତି ପ୍ରାୟ 2ଟା ହେଲାଣି। ଦେଖନ୍ତୁ, ଆମେ ଏବେ ପର୍ଯ୍ୟନ୍ତ ଶୋଇନାହୁଁ, ଡେକୋରେସନ ଚାଲିଛି। ଆମ ପିଲାମାନେ ମଧ୍ୟ ଦେଖନ୍ତୁ ବସିଛନ୍ତି ଏଠି। ଏଇଠି ଗଣେଶଙ୍କୁ କଲର ଦିଆଯାଉଛି। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି। ସାଙ୍ଗମାନେ ଦେଖନ୍ତୁ, ଆମ ପିଲାମାନେ ଡେକୋରେସନ ବନେଇ ନିଦ ଆସିଲାଣି ପିଲାକୁ। ପିଲା, କାମ ସରିଗଲାଣି? ସରିନି ମୂର୍ତ୍ତି ଆଣିବ ପରା ସ୍କୁଲ ଘରେ କିଏ ନା କାହା ଡିଜେ ସୀତାରାମ ଚାଲନ୍ତୁ ଦେଖେଇବି ଆପଣଙ୍କୁ ଆଉ ଗୋଟେ ମେଢ। ଚନ୍ଦନ, ଚା ବନଉନୁ? ଦେଖନ୍ତୁ ସାଙ୍ଗମାନେ, ଚା ବନା ଚାଲିଛି। ଶିବମ
चप्पल काटि जाऊ ना महापुर जदी ना निजत कथा रे महा जी हम चप्पल काटि जाऊ रे मंटो उपदे हरि आउ मंटो उपदे जाय भगन हैला ইচ্ছা হয়েছি।